ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଗଠନ ହେଉଛି ଆମର ସେଥିପାଇଁ କିଛି କଥା ନାହିଁ। ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ, ଆଜିର ଦିନରେ ମଧ୍ୟ ପାଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ, ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ହେଇଛି ଅଲଗା କଥା, କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର କରିବା ଉଚିତ ନୁହେଁ। ଯେଉଁ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସିଛି। କଥା ହେଉଛି ସେପରି ଭାବରେ କିଛି ରାଜ୍ୟ ତରଫରୁ ନିର୍ଦ୍ଦେଶ ହେଇନାହିଁ। ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ସମସ୍ୟାକୁ ଦେଖିକରି ସ୍ଥାନୀୟ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଏପରି ଭାବରେ ଚିଠି ବାହାରିଛି, ତେଣୁ ଏ ସମ୍ପର୍କରେ ମୋ ନଜରକୁ ଆସିଛି। ଆଉ ମୁଁ ଫେରିବା ପରେ ଘଟଣା ଭୁବନେଶ୍ୱର ଫେରିବା ପରେ ଏ ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା। ଆମେ ସେଭଳି ଭାବରେ କୌଣସି ନେଗେଟିଭ୍ ଆଟିଚ୍ୟୁଡ୍ ଆମର କୌଣସି ଗଣମାଧ୍ୟମ ପ୍ରତି ଆମର ନାହିଁ କି ନଥିଲା ଏବଂ ରହିବନି, କିନ୍ତୁ ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଇନ୍ଷ୍ଟ୍ରକ୍ସନ୍ ଆସିଛି, ଏକ୍ଜିଟ୍ ଇନ୍ଷ୍ଟ୍ରକ୍ସନ୍, ରିଟର୍ନ ଇନ୍ଷ୍ଟ୍ରକ୍ସନ୍, ଯାହାଫଳରେ କି ଆମେ କେବଳ ସେ ଚିଠିକୁ ଆମେ ବିଭିନ୍ନ ସ୍କୁଲ୍ ଥିବା ପ୍ରଧାନ ଶିକ୍ଷକମାନଙ୍କୁ ଆମେ କମ୍ୟୁନିକେଟ୍ କରିଛୁ। ଏଇଟା କେବଳ କେନ୍ଦ୍ରାପଡ଼ା ନୁହେଁ, ଅଲଗା ଜିଲ୍ଲାରେ ମଧ୍ୟ ମୋ ପରେ ମଧ୍ୟ ମୁଁ ଜାଣିଛି ଯେ ଅଲଗା ଜିଲ୍ଲାରେ ମଧ୍ୟ ଡିଓ ବନ୍ଧୁମାନେ ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି ବିଭିନ୍ନ ସ୍କୁଲ୍କୁ, ଏଇଟା ଅଛି ମଧ୍ୟ। ତେଣୁକରି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଆମଠୁ ସବୁଠୁ ଉର୍ଦ୍ଧ୍ୱରେ ଏବଂ ଆମେ ହେଲୁ ତଳପସ୍ଥ କର୍ମଚାରୀ, ତେଣୁକରି ଆମେ ଯାହା ଆମକୁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେବେ ଆମେ ସେ ନିର୍ଦ୍ଦେଶକୁ କେବଳ କାର୍ଯ୍ୟକାରୀ କରିଥାଉ। କିନ୍ତୁ ଯେହେତୁ ସରକାର ନିର୍ଦ୍ଦେଶ ଆସିଲା ଏ ପ୍ରକାର ଭାବରେ, ଯାହାଫଳରେ କି ଆମେ ବାଧ୍ୟକିଟାକୁ କେବଳ କମ୍ୟୁନିକେଟ୍ କରିଛୁ ହେଡ଼ମାଷ୍ଟର ମାନ ରିଗାର୍ଡିଂ ୱିଡ୍ରଲ୍ ବିଷୟରେ ମୁଁ କିଏ କ'ଣ କରିଛି, ମୁଁ ତ ମୋ ପାଖରେ ସେମିତି କିଛି ଇନ୍ଷ୍ଟ୍ରକ୍ସନ୍ ନାହିଁ ବା ସେଭଳି ଭାବରେ କୌଣସି ଚିଠି ମୋ ପାଖରେ ହସ୍ତଗତ ହେଇନି। ଯଦି ସରକାର ସ୍ତରରୁ ସେଭଳି କିଛି ଆସିବ ନିଶ୍ଚିତ ଭାବରେ ମୁଁ ସଙ୍ଗେ ସଙ୍ଗେ ତାକୁ ଗୋଟେ ବ୍ୟବସ୍ଥା କରେ। ଶୁଣନ୍ତୁ, ଆମେ ଚିଠି ଶିଖିଲା ପରେ ଗୋଟେ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ସେ ଗୋଟେ ସ୍କୁଲ୍କୁ ଚଳାଏ, ସେ କି ପ୍ରକାର ଚଳେଇବ କ'ଣ କରିବ ଏଇଟା ତା ଉପରେ ନିର୍ଭର କରେ। ତେଣୁକରି ଆମେ ଗୋଟେ ଚିଠି ଯେହେତୁ ସରକାରୀ ଅନେକ ଚିଠି ଆମେ କମ୍ୟୁନିକେଟ୍ କରୁଛୁ ପ୍ରତ୍ୟେକ ଦିନ, ତେଣୁ ଏଇଟା ଗୋଟେ ଯେହେତୁ ଆସିଥିଲା ଇନ୍ଷ୍ଟ୍ରକ୍ସନ୍ ଆମେ କମ୍ୟୁନିକେଟ୍ କରିଛୁ। ତେଣୁକରି ହେଡ଼ମାଷ୍ଟରଙ୍କ ଉପରେ ନିର୍ଭର କରେ ସେ କେମିତି କ'ଣ ଆକୁ ଚିଠାକୁ ପଢ଼ିବେ ଏବଂ ସ୍ପିରିଟ୍ ଅଫ୍ ଦି ଲେଟର୍କୁ ସେ କିଭଳି ଭାବରେ ତାଙ୍କ ସ୍କୁଲ୍ ଲେବେଲ୍ରେ କାର୍ଯ୍ୟକାରୀ କରିବେ।